ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିନେବା ଓଡ଼ିଶା ପୋଷ୍ଟାଲ ସର୍କଲ୍ର 2019 GDS ରେଜଲ୍ଟ। ତ ଫ୍ରେଣ୍ଡସ୍, GDS ରେଜଲ୍ଟ ବର୍ତ୍ତମାନ ଆସିଗଲାଣି। ବହୁତ ପିଲାଙ୍କର କମେଣ୍ଟସ୍ ଥିଲା ଯେ ରେଜଲ୍ଟ କେବେ ଆସିବ, କଟ୍ ଅଫ୍ କେତେ ରହିବ। ତ ଫ୍ରେଣ୍ଡସ୍, ରେଜଲ୍ଟ କାଲି ୟାନିକି 7/6/2019 ତାରିଖରେ ରେଜଲ୍ଟ ଆସିଗଲାଣି। ତ 20% ପିଲାମାନଙ୍କୁ ଅଲରେଡ଼ି ମେସେଜ୍ ଆସିଗଲାଣି ଏବଂ ବାକି ପିଲାମାନଙ୍କର ମଧ୍ୟ ବହୁତ ଶୀଘ୍ର ରେଜଲ୍ଟ ବା SMS ଦ୍ୱାରା ଆସିଯିବ। ତ ଫ୍ରେଣ୍ଡସ୍, ଏହାର ଅଫିସିଆଲି ୱେବସାଇଟ୍ରେ ରେଜଲ୍ଟର ଲିଷ୍ଟ ଅଲରେଡ଼ି ପ୍ରୋଭାଇଡ଼ ହୋଇନାହିଁ। ତ ଫ୍ରେଣ୍ଡସ୍, ସିଏ ମଧ୍ୟ ବହୁତ ଶୀଘ୍ର ପବ୍ଲିଶ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ୍ରେ ଚେକ୍ କରନ୍ତୁ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ତ ଫ୍ରେଣ୍ଡସ୍, ଯେଉଁ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଆସିନାହିଁ ମୁଁ ସେ ପର୍ଯ୍ୟନ୍ତ କିଛି କନଫର୍ମ କହିପାରିବିନି। ତ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେବା ମାତ୍ରକେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କରିବି। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରେ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ୍, ଜୟ ଜଗନ୍ନାଥ।